ଫ୍ରେଶ୍ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ହଟ୍ସ୍ପଟ୍ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଆଉ ଦୁଇଟି କୋଭିଡ୍ ହସ୍ପିଟାଲ 150 ଶଯ୍ୟା ବିଶିଷ୍ଟ ଗତ ଦୁଇ ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସ୍ଥାପନ କରିଥିଲେ। କିନ୍ତୁ ଗୋଟିଏ ଦିନରେ ଦୁଇ ଦୁଇଟି ହସ୍ପିଟାଲରେ ଥିବା 50 ଶଯ୍ୟା ବିଶିଷ୍ଟ ବେଡ୍ ଖାଲି ନଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର କୋଠାରୀ ମନ୍ଦିର ସାହିର ବଦ୍ରିନାଥ ବେହେରା ଗତ ମାସ ଜୁଲାଇ 28 ତାରିଖ ରାତିରେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ବିଶ୍ୱନାଥ ବେହେରାଙ୍କୁ ଜ୍ୱର କାଶ ଲାଗି ରହିଥିଲା। ଜୁଲାଇ 29 ତାରିଖରେ ସ୍ୱାବ୍ ଟେଷ୍ଟ କରିଥିଲେ ମଧ୍ୟ ଦିନ 5ଟା ବିତି ଯାଇଥିଲେ ମଧ୍ୟ ରିପୋର୍ଟ ଆସିନଥିଲା। ଗତକାଲି ସନ୍ଧ୍ୟାରେ ସେ ନିଶ୍ୱାସ ନେବା ପରେ କଷ୍ଟ ଅନୁଭବ କରିବାରୁ ବିଇଏମ୍ସିର ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏମ୍କେସିଜି ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ କୌଣସି ବେଡ୍ ଖାଲି ନଥିବା ଯୋଗୁଁ ତାଙ୍କୁ ରୁମ୍ ବାହାରେ ଥିବା କରିଡରରେ ଚିକିତ୍ସା କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଦିନକୁ ଦିନ ହୁ ହୁ ହୋଇ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପର୍ଯ୍ୟାପ୍ତ ମାତ୍ରାରେ ଶଯ୍ୟା ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।